ନମସ୍କାର, ଲଭ୍ ୱିଥ୍ ଏଷ୍ଟ୍ରୋଲୋଜିର ଏହି ଏପିସୋଡ଼କୁ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଆଙ୍କର ଏନି ଶତପଥୀ। ଦର୍ଶକ ବନ୍ଧୁ, ସବୁଠାରୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆମକୁ ଆମର ଲାଇଫ୍ରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି, ବା ଲାଇଫ୍ଟାକୁ ଗୋଟେ ସନ୍ତୁଳନ ଉପାୟରେ ହିଁ ଆଗକୁ ନେବାର ଆବଶ୍ୟକତା ରହିଛି। ଅନେକ ସମୟରେ ଦେଖାଯାଏ, ବା ଏହା ମଧ୍ୟ ବିଶ୍ୱାସ ରହିଛି, ଯଦି ଆମେ ଆମ କ୍ୟାରିଅର୍ରେ ବହୁତ ଆଗକୁ ଉଠିଯାଉଛନ୍ତି, ତାହେଲେ ଆମର ମ୍ୟାରେଜ୍ ଲାଇଫ୍ ବା ଆମର ପର୍ସନାଲ୍ ଲାଇଫ୍ ବହୁତ ଡିଷ୍ଟର୍ବାନ୍ସ ହେଇକି ରହୁଛି। ଆଉ ଯଦି ଆମେ ଆମର ପର୍ସନାଲ୍ ଲାଇଫ୍ରେ ବହୁତ ଭଲରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, କେଉଁଠି ନା କେଉଁଠି ଆମର କ୍ୟାରିଅର୍ ବହୁତ ତଳେ ରହିଯାଇଛି, ଆମେ ବହୁତ ପଛରେ ପଡ଼ିଯାଇଛନ୍ତି। ଆଉ ଏକଥା ମଧ୍ୟ ବିଶ୍ୱାସ ରହିଛି, ବା ଏକଥା ମଧ୍ୟ ସମସ୍ତେ କୁହନ୍ତି, ଯେ ଦୁଇଟା ଯାକୁ ଆମେ କେବେ ହେଲେ ବାଲାନ୍ସ କରିପାରିବା ନାହିଁ। ଯେଉଁଟା ହେଲେ ଗୋଟିଏ ପଛରେ ରହିବ, ଆଉ ଯେଉଁଟା ହେଲେ ଗୋଟିଏ ଆଗରେ ରହିବ। ପ୍ରକୃତରେ ଏହା କ'ଣ ସତ କି, କ'ଣ କହେ ଏଥିପାଇଁ ଏଷ୍ଟ୍ରୋଲୋଜି, ଏଷ୍ଟ୍ରୋଲୋଜିର ଏହାକୁ ନେଇକି କ'ଣ ବିଶ୍ୱାସ ରହିଛି, ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ଆଲୋଚନା କରିବା। ହଁ, ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତିପ୍ରିୟ ଆଷ୍ଟ୍ରୋଲୋଜର ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ସାର୍, ଯେମିତି ମୁଁ କହିଲି, ଲାଇଫ୍ରେ ବାଲାନ୍ସ ମେଣ୍ଟେନ୍ କରିବା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯିଏ ବାଲାନ୍ସ ମେଣ୍ଟେନ୍ ନ କରିପାରୁଛି, ତ ଲାଇଫ୍ଟା ଜାଣନ୍ତୁ ଗୋଟେ ମାନେ ଡବା ହୋଇଯାଉଛି କହିଲେ ଚଳିବ। ଯୁଆଡ଼େ ଗଡ଼େଇଦେବ ସିଆଡ଼େ ସେ ଗଡ଼ି ଗଡ଼ି ଚାଲିବ। କିନ୍ତୁ ଯେତେବେଳେ ପର୍ଟିକୁଲାରଲି ସାର୍ ଆମେ ମ୍ୟାରେଜ୍ ଲାଇଫ୍ ଆଉ ଆମର ସକ୍ସେସ୍ କ୍ୟାରିଅର୍ ବିଷୟରେ ଆମେ ଆଲୋଚନା କରିବା, ବହୁତ ଲୋକଙ୍କ ପାଖରୁ ମୁଁ ଏଇଟା ପର୍ସନାଲି ମଧ୍ୟ ଶୁଣିଛି, ଯିଏ କ୍ୟାରିଅର୍ରେ ବହୁତ ସକ୍ସେସ୍ଫୁଲ୍ ସେମାନଙ୍କର ପର୍ସନାଲ୍ ଲାଇଫ୍ ବହୁତ ଡିଷ୍ଟର୍ବାନ୍ସ। ଆଉ ଯେଉଁମାନେ ପର୍ସନାଲ୍ ଲାଇଫ୍ରେ ବହୁତ ଭଲ ଅଛନ୍ତି, ହାପିଲି ମ୍ୟାରେଡ୍ ଲାଇଫ୍ ଯେଉଁମାନେ ଏନ୍ଜୟ କରୁଛନ୍ତି, ସେମାନଙ୍କ କ୍ୟାରିଅର୍ କେଉଁ ନା କେଉଁଠି ଗୋଟେ ପଛରେ ପଡ଼ିଯାଇଛି, ଆ ପଛରେ କ'ଣ ରହିଛି ସତ୍ୟତା? ଏଇ ଯେଉଁ ବିଷୟ ଆମେ ଆଜି ଉପସ୍ଥାପିତ କରୁଛୁ, ଇଏ ଚିରନ୍ତନ ସତ୍ୟ। ବର୍ତ୍ତମାନ ସୋସାଇଟିରେ ଆମେ ସେହି କଥା ଦେଖୁଛୁ, ସମାଜରେ ସେହି କଥା ଦେଖୁଛୁ, ଯଦି ଗୋଟେ ଝିଅର କ୍ୟାରିଅର୍ ବହୁତ ଭଲ, ଭଲ ଜବ୍ଟିଏ କରିଛି, ତା'ର ଏଷ୍ଟାବ୍ଲିଶମେଣ୍ଟ କ୍ୟାରିଅର୍ ବହୁତ ଭଲ ଅଛି, ଜବ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ପ୍ରତିପତ୍ତି ଅଛି, ଦୁଇ ପଇସା ଭଲ ରୋଜଗାର କରୁଛି, ତାହେଲେ ଫ୍ୟାମିଲି ଲାଇଫ୍ଟାକୁ ସେ ସନ୍ତୁଳନ କରିପାରୁନି। କାହିଁକି ସେ ଜବ୍ ଓରିଏଣ୍ଟେଡ଼୍ ହେଉଛି, ପ୍ରମୋସନ୍ ଓରିଏଣ୍ଟେଡ଼୍ ହେଉଛି, ଜବ୍ ବିଷୟରେ ହିଁ ତା'ର ଅଧିକ ଚିନ୍ତା ରହୁଛି, ଯଦ୍ୱାରା କି ତା'ର ନବଜାତ ଶିଶୁଟିକୁ ସେ ନେଗ୍ଲେକ୍ଟ କରୁଛି, ପାରିବାରିକ ଜୀବନଟିକୁ ନେଗ୍ଲେକ୍ଟ କରୁଛି, ଦାମ୍ପତ୍ୟ ସୁଖ ସେଭଳି ରହୁନାହିଁ। ଗୋଟେ ଆମେ କହିବା ଗୋଟେ କର୍ପୋରେଟ୍ ଲାଇଫ୍ ହେଇଯାଉଛି, ଯେ ସ୍ତ୍ରୀ ଚାକିରି କରିକି ଫେରିଲା ରାତି 7-8ରେ, ସ୍ୱାମୀ ମଧ୍ୟ 7-8ରେ ଫେରିଲା, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ନାହିଁ, ଇଏ ମୋବାଇଲ୍ରେ ବିଜି, ସିଏ ମୋବାଇଲ୍ରେ ବିଜି, ଟିଭି ଦେଖାରେ ବିଜି, ସିଏ ଟିଭି ଦେଖାରେ ବିଜି, ଗୋଟେ ମେଜର୍ ଡିସିସନ୍ ନେଇପାରୁନାହାନ୍ତି, ଗୋଟେ ପିଲା ବିଷୟରେ ଭଲମନ୍ଦ ଆଲୋଚନା କରିପାରୁନାହାନ୍ତି। ତେଣୁ ଦୁଇଟାକୁ ସନ୍ତୁଳିତ କରି ରଖିବା, ଇଏ ବାସ୍ତବିକ ଗୋଟେ ବହୁତ କଷ୍ଟଦାୟକ କଥା। କିନ୍ତୁ ମଣିଷ ଏ ଦୁଇଟାକୁ ମଧ୍ୟ ସନ୍ତୁଳିତ କରିପାରିବ, କ'ଣ ନା ଭାଗବତରେ ଗୋଟିଏ କଥା ଲେଖା ହେଇଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାଳେ ହେଳେ। ବୁଦ୍ଧି ବିବେକ କରିବା ଦରକାର, ବା ଯେଉଁ କଥା କି ନୀତିଶାସ୍ତ୍ରରେ ରହିଛି, ଆଗ୍ରତମ ଜାଗ୍ରତମ ସାର, ଆଗକୁ କ'ଣ ଘଟିବାକୁ ଯାଉଛି, ବର୍ତ୍ତମାନ ସମୟରୁ ଆମେ ସତର୍କ ହେବା, ପାରିବାରିକ ଜୀବନ ଏବଂ କର୍ମକ୍ଷେତ୍ର କ୍ୟାରିଅର ଦୁଇଟାକୁ ସନ୍ତୁଳିତ କରିବା, ଇଏ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ। ଯଦି ଜଣକ ଜନ୍ମ ଜାତକରେ ଲଗ୍ନରେ ବୃହସ୍ପତି ରହିଛନ୍ତି, ବୃହସ୍ପତି ହେଉଛନ୍ତି ପ୍ରଜ୍ଞାକାରକ ଗ୍ରହ, ଦୂରଦୃଷ୍ଟିର ଗ୍ରହ, ଭଗବାନ ଗୀତାରେ ମଧ୍ୟ କହିଛନ୍ତି ପ୍ରଜ୍ଞାବାନ ଲଭତେ ନରହ, ସେଇ ବ୍ୟକ୍ତି ବିଶେଷ ମତେ ପାଇପାରିବ ବା ଜୀବନକୁ ସାର୍ଥକ କରିପାରିବ, ଯାହାର ପ୍ରଜ୍ଞା ଥିବ, ଦୂରଦୃଷ୍ଟି ଥିବ। ଏବଂ ଦୁଇଟାକୁ ବାଲାନ୍ସ କରିବାକୁ ହେଲେ ସବୁଠାରୁ ମୂଳ କଥା ହେଉଛି ସଂସ୍କାର। ଘରର ଯଦି ସଂସ୍କାର ଠିକ୍ ଥିବ, ବା ପିଲା ଘର ଠିକ୍ ଅଛି, ପିଲା ଯଦି ସେତିକି ସଂସ୍କାରିତ ହେଇଥିବ, ସେତିକି ମ୍ୟାଚ୍ୟୁର୍ଡ ହେଇଥିବ, ତାହେଲେ ଦୁଇଟାକୁ ବାଲାନ୍ସ କରିପାରିବ, ବାଲାନ୍ସ କରିପାରିବ। ଆମର ସଂସ୍କାର କେଉଁଠି ନା କେଉଁଠି ଗୋଟେ ଦାୟୀ, କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଝିଅମାନେ ବହୁତ ଏଫର୍ଟ ବି ଦିଅନ୍ତି, ଦିଅନ୍ତିନି ବୋଲି ମୁଁ ମନା କରୁନି ସାର୍, ମୁଁ ମୋର ସାଙ୍ଗମାନଙ୍କ ପାଖରେ ବହୁତ ଦେଖିଛି, ସେମାନେ ବହୁତ ବାଲାନ୍ସ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତି, ମାନେ ବହୁତ ନିଜର ଜାନ୍ ଲଗାଇ ଦିଅନ୍ତି ଘର ଚାକିରି ସବୁକୁ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ପଛରେ ରହିଯାଆନ୍ତି, ଆ ପଛରେ କ'ଣ ରିଜିନ୍ ରହିଛି? ନିଶ୍ଚୟ, ଆମର ଯେଉଁ ପ୍ରାଚୀନ ସମୟରେ ଯେଉଁ ସଂସାର ଥିଲା, ସାଂସାରିକ ଜୀବନ ଥିଲା, ସ୍ତ୍ରୀମାନେ ବା ଘରର ଗୃହିଣୀଟିଏ, ସେ ଗୃହସ୍ଥ ଜୀବନଯାପନ କରୁଥିବାରୁ ତାକୁ ଗୃହିଣୀ ବୋଲି କୁହାଗଲା, ଏବଂ ଘରର ସନ୍ତାନଠୁ ଆରମ୍ଭ, ମାନେ ପୁଅ ଝିଅ କଥା ବୁଝିବାଠୁ ଆରମ୍ଭ କରି, ଶାଶୁଶ୍ୱରଙ୍କ କଥା ବୁଝିବାଠୁ ଆରମ୍ଭ କରି, ସ୍ୱାମୀ କଥା ବୁଝିବାଠୁ ଆରମ୍ଭ କରି, ଘରର ସଫା ସୁତୁରାଠୁ ଆରମ୍ଭ କରି ବିଭିନ୍ନ ଘରର ଦାୟିତ୍ୱ ଜଣେ ଗୃହିଣୀ ନେଉଥିଲେ। ଏବଂ ବର୍ତ୍ତମାନ ସମୟରେ କ'ଣ ହେଉଛି ନା, ଝିଅମାନେ ଉଚ୍ଚ ଶିକ୍ଷିତା ହେଉଛନ୍ତି ଏବଂ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, ଜବ୍ କରିବା ପାଇଁ ଚାହୁଁଛନ୍ତି, ଦୁଇଟା ଏକ ଜିନିଷକୁ ବାଲାନ୍ସ କରିବା ମୁଁ ଷ୍ଟାର୍ଟିଂରୁ କହିଲି ବହୁତ କଷ୍ଟ, ବହୁତ କଷ୍ଟ। ତେବେ ଜଣେ ଷ୍ଟାର୍ଟିଂ କରିପାରିବ ଯଦି ଦୃଢ଼ ମନା ହେବ, ଏବଂ ଗୋଟେ ଭଲ ସଂସ୍କାର ମଧ୍ୟ ତା ପାଖରେ ଥିବ। କାହିଁକି ସଂସ୍କାର କଥାଟି ମୁଁ ଏଥିପାଇଁ କହିଲି ଯେ ଯଦି ଘରୁ ପିତାମାତାଙ୍କ ଠାରୁ ସଂସ୍କାରିତ ହେଇକି ଆସିଥିବ, ଯେ ଶାଶୁକୁ ସେବା ଯତ୍ନ କରିବା, ଶାଶୁ କଥା ବୁଝିବା,
ପିଲାମାନଙ୍କ କଥା ବୁଝିବା, ତାହେଲେ ଯେତେ ଟେନସନ୍ ଭିତରେ ଆସିଲେ ମଧ୍ୟ ଚାକିରିରୁ ସେ ଚେଷ୍ଟା କରିବ, ଦି ବେଷ୍ଟ ଦେବାକୁ ଚେଷ୍ଟା କରିବ, ବୁଝେଇ ଦେବ, ଚିଡ଼ଚିଡ଼ ସ୍ୱଭାବର ହେବ ନାହିଁ। ଅବଶ୍ୟ ଗୋଟେ ସମୟ ପରେ ଯେଉଁମାନେ ୱାର୍କିଂ ଲେଡ଼ି ସେମାନେ ନିଶ୍ଚୟ କହିବେ ଯେ ଆଜ୍ଞା ଆମେ ଏତେ ଟେନସନ୍ ଡିପ୍ରେସନ୍ ଆସିବା ପରେ 8ଟା ପରେ ଯଦି ସେତେବେଳେ ଶାଶୁ ଗୋଟେ ଅଭିଯୋଗ କରିବେ, ସ୍ୱାମୀ ଗୋଟେ କ'ଣ କହିବେ, ବିରକ୍ତକର କଥା ଶୁଆଇ ନହେଲେ ଅବଶ୍ୟ ଚିଡ଼ଚିଡ଼ା ଲାଗିବ, ସେଇଟା ବି ଡେଫିନେଟଲି ସତ୍ୟ କଥା। କିନ୍ତୁ ତା ଭିତରେ ବି ଟିକିଏ ଆମକୁ ବାଲାନ୍ସ କରିବାକୁ ପଡ଼ିବ। ଯଦି ଆମେ କିଛି ଧରନ୍ତୁ ଆମେ କିଛି କଥା କରୁନାହୁଁ, ତାହେଲେ ଆମେ ପ୍ରତ୍ୟୁତ୍ତର ନ ଦେଇକି ଟିକିଏ ନ୍ୟୁଟ୍ରାଲ ରହିଯିବା, ଚୁପ୍ ରହିଯିବା, ତାହେଲେ ଘରଟାକୁ ଟିକିଏ ବାଲାନ୍ସ କରିବାକୁ ପଡ଼ିବ। ତେବେ ଏଇଗୁଡ଼ିକୁ କହିବା ଆଉ ପାଳନ କରିବା ଭିତରେ ବହୁତ କଷ୍ଟ। ଆପଣମାନେ କହିବେ ସାର୍ ତ କହିଦେଉଛନ୍ତି, କିନ୍ତୁ ଆମେ ପାଳନ କରିବୁ କେମିତି, ବା ଏଇ ଦୁଇଟାକୁ ବାଲାନ୍ସ କରିବା କାଠିକର କଥା। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହିଲି, ଜବ୍ ଲାଇଫ୍ ଏବଂ କ୍ୟାରିୟର ଆଉ ଘର ଗୃହସ୍ଥ ଜୀବନ, ସାଂସାରିକ ଜୀବନ ଏକତ୍ର ସମାନ ପାରାଲାଲ ହେଇକି ବାଲାନ୍ସ କରିକି ଭଲରେ ଚାଲିବା, ମାନେ ତାକୁ କଷ୍ଟ ମଷ୍ଟେ ବାଲାନ୍ସ କରିଯିବ, କିନ୍ତୁ ଦୁଇଟା ଯାକ ସ୍ମୁଥ ରହିବ, ଏଇଟା ଭାରି ବହୁତ କଷ୍ଟ, ବହୁତ କଷ୍ଟ। ଯେଉଁଟା ନା କେଉଁ ନା ଗୋଟେ କିଛି ଗୋଟେ ଜାଗାରେ ହାମ୍ପର ହବ, ହାମ୍ପର ହବ, ତେଣୁ ତା ପାଇଁ ଦୂରଦୃଷ୍ଟି ଟିକେ କାମ କରିବ, ପ୍ଲସ୍ ନିଜର ସଂସ୍କାର କାମ କରିବ, ଏବଂ ଆମର ଯେଉଁ ପ୍ରକୃତି ପ୍ରବୃତ୍ତି ଉପରେ ଆମକୁ ଗୋଟେ ଦମନ କରିବାକୁ ପଡ଼ିବ। ଯଦି ସ୍ୱାମୀ ରାଗି ଯାଉଛନ୍ତି, କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ସ୍ୱାମୀ ରାଗି ଯାଉଛନ୍ତି ତାଙ୍କୁ ବୁଝେଇବାକୁ ପଡ଼ିବ, ଏଇ କଥା ଗୁଡ଼ିକ ତାଙ୍କୁ ସେୟାର କରିବାକୁ ପଡ଼ିବ। ଆଜିକାଲି କ'ଣ ହେଉଛି କି ଯେ ଯଦି ସାମ୍ନା ଲୋକଟି ବିରକ୍ତ ହେଲା, ତାହେଲେ ଆମେ ବି ବିରକ୍ତ ହେଇଯାଉଛୁ। ଯଦି ବି ଆମେ ବିରକ୍ତ ହେଲୁ, ଆମର କ'ଣ, ଆମେ ବି ଟେନସନ୍ ଅଛୁ, ବିରକ୍ତ ହେଲୁ, ପରବର୍ତ୍ତୀ ସମୟରେ ଆମେ ବୁଝେଇବାକୁ ତାଙ୍କୁ ଭୁଲି ଯାଉଛୁ। ତ ତା ଭିତରେ ଗୋଟେ ଇଗୋ କ୍ଲାସ୍ କରୁଛି ସ୍ୱାମୀ ସ୍ତ୍ରୀ ଭିତରେ। ଯଦି ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ବୁଝେଇକିରି କହେ, ବା ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ସବୁ କଥା ବୁଝେଇକିରି କହେ, ଏମିତି କୋଉ ସ୍ତ୍ରୀ ନାହିଁ ସେ ଅବୁଝା ହବ, ଏମିତି କୋଉ ସ୍ୱାମୀ ନାହିଁ ସେ ଅବୁଝା ହବ, ଯଦି ବୁଝେଇକିରି କୁହାଯାଏ, ସେଇ ସେମ୍ କଥା ଯଦି ଶାଶୁ ନଣନ୍ଦଙ୍କ ପାଖରେ କୁହାଯାଏ, ତାହେଲେ ମଧ୍ୟ ହବ। ହୁଏତ ଶାଶୁ ନଣନ୍ଦ କେସ୍ରେ ଟିକେ ବୁଝିବାଟା କଷ୍ଟ ହେଇପାରେ, ଯେହେତୁ ସ୍ୱାମୀ ସ୍ତ୍ରୀର ଆମେ କଥା କହିବା, ଦୁଇଟି କ'ଣ ଶରୀର ମାତ୍ର ଗୋଟିଏ ହୃଦୟ, ସେମାନେ ନିହାତି ଏମାନେ ପରସ୍ପରକୁ ବୁଝିବେ। କିନ୍ତୁ ବହୁତ ଗୁଡ଼େ ଫ୍ୟାମିଲିରେ ଦେଖାଯାଉଛି, ବହୁତ ସାଂସାରିକ ଜୀବନ ଦେଖାଯାଉଛି, କପୁଲଙ୍କ କ୍ଷେତ୍ରରେ ଦେଖାଯାଉଛି, ଯଦି ଦୁଇ ଜଣ ଚାକିରି କରୁଛନ୍ତି, ତାହେଲେ ତାଙ୍କର ବେଶୀ ପ୍ରୋବ୍ଲେମ ହେଉଛି ଦୁଇ ଜଣଙ୍କର ଇଗୋ ପ୍ରୋବ୍ଲେମ, ଇଗୋ ପ୍ରୋବ୍ଲେମ, ଯେଉଁଥିପାଇଁ ସାଂସାରିକ ଜୀବନ ଭ୍ରଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛି। ଆଲୋଚନାକୁ ଜାରି ରଖିବା, କିନ୍ତୁ ଜଣେ କଲର୍ଙ୍କର କଲ୍ଟି ପ୍ରଥମେ ରିସିଭ୍ କରିନେବା। ହ୍ୟାଲୋ, ନମସ୍କାର। ନମସ୍କାର ଆଜ୍ଞା, କିଏ କହୁଛନ୍ତି? କେନ୍ଦୁଝରରୁ ରିନା କହୁଛନ୍ତି। ରିନା ମ୍ୟାଡାମ କେମିତି ଅଛନ୍ତି, ଭଲ ଅଛନ୍ତି? ଯା ହଉ, ବହୁତ ଭଲ କଥା। ଆପଣ କଣ ଜାଣିବାକୁ ଚାହୁଁଛନ୍ତି, ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପୁଅ ବିଷୟରେ, ପୁଅର ଡେଟ୍ ଅଫ ବର୍ଥ କୁହନ୍ତୁ। 2009 ମସିହା ମେ ମାସ 14 ତାରିଖ 2009 ମସିହା ସନ୍ଧ୍ୟା 7:02। କୋଉ ଜାଗା? କେନ୍ଦୁଝରରେ। ବହୁତ ଛୋଟ ପୁଅ ଆପଣଙ୍କର, 9 ବର୍ଷର ମାତ୍ର, କଣ ଜାଣିବାକୁ ଚାହୁଁଛନ୍ତି ତା ବିଷୟରେ? ଆଜ୍ଞା, 10 ବର୍ଷର କଣ ଜାଣିବାକୁ ଚାହୁଁଛନ୍ତି? ଆଗକୁ ସାର୍ କଣ ରହିବ ତାଙ୍କ ପୁଅର ଭବିଷ୍ୟତ? ହ୍ୟାଲୋ ସାର୍, ନମସ୍କାର। ନମସ୍କାର ଆଜ୍ଞା, କୁହନ୍ତୁ। ଆପଣ ପୁଅ ବିଷୟରେ ଚିନ୍ତିତ, ପୁଅର ହେଉଛି ଧନୁରାଶି, ଉତ୍ତରାଷାଢ ନକ୍ଷତ୍ର, 21/9 ବିଛା ଲଗ୍ନ, ଠିକ ଅଛି? ଆଜ୍ଞା, ବିଛା ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି, ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନର ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ ରାହୁ, ଚତୁର୍ଥରେ ବୃହସ୍ପତି, ଚତୁର୍ଥାଧିପତି ଯିଏକି ଶନି, ସେ ଜାତକରେ 10ମ ସ୍ଥାନରେ ରହିଛନ୍ତି। ଗୁରୁ ଶନିଙ୍କ ଭିତରେ ଦୃଷ୍ଟି ବିନିମୟ ହେଉଛି। ପିଲା ତ ପଢ଼ାପଢ଼ି କରିବ, କିଛି ଅସୁବିଧା ନାହିଁ, ଭଲ ପଢ଼ିବ, କିନ୍ତୁ ଟିକିଏ ସାମାନ୍ୟ ଚଞ୍ଚଳ ରହୁଛି, ପାଠ ବହୁତ ଭଲ ହେବ, କୌଣସି ଅସୁବିଧା ନାହିଁ, ଭବିଷ୍ୟତକୁ ଭଲ ପଢ଼ିବ। ଏବେ ତ ଭଲ ପଢ଼ୁଥିବ ପିଲା, ନବୋଦୟ ପାଇଛି, ଭଲ ପଢ଼ୁଛି, ଅଭିୟସ୍ଲି ମୁଁ ତ ସେ ଜାତକୁ ଦେଖୁଛି, ଭଲ ପାଠ ରହିଛି, ଭଲ କରିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିକାଲି ଆମେ ମା ମାନେ ବହୁତ ଶୀଘ୍ର ସିରିୟସ ହେଇଯାଉଛନ୍ତି ପିଲାମାନଙ୍କ ପାଠ ପଢ଼ାକୁ ନେଇକିରି, ବା ଯେହେତୁ ଯୁଗ ବି କମ୍ପିଟିସନ ହେଲାଣି, ପ୍ରତି ମା ଚାହିଁବ ଯେ ତା ପିଲାମାନେ ଆଗକୁ ବେଷ୍ଟ ହୁଅନ୍ତୁ, କିନ୍ତୁ ସେ ବେଷ୍ଟ ଭିତରେ ଗୋଟେ ଆଗ ସମୟରେ ଲୋକ ଚାହୁଁଥିଲେ ବେଷ୍ଟ, କିନ୍ତୁ ସେ ସମୟରେ କମ୍ପିଟିସନ ଆଉ ଆଜିର ସମୟ ଭିତରେ କମ୍ପିଟିସନ ବହୁତ ମାନେ ଡିଫରେନ୍ସ ହେଇଯାଉଛି, ବର୍ତ୍ତମାନ ବହୁତ ଟଫ୍ କମ୍ପିଟିସନ ହେଉଛି। ତେଣୁ ପିତାମାତା ମାନେ ପିଲା ଭଲ ପଢ଼ୁଥିଲେ ବି ତାଙ୍କ ଭିତରେ ଇନସିକ୍ୟୁରିଟି ଆସୁଛି, ପାଇବ କି ନାହିଁ, ଭଲ ଲାଇଫ୍ କରିପାରିବ କି ନାହିଁ, ବହୁତ ଭଲ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କର୍ମାଧିପତି ରବି ମଧ୍ୟ ପିଲା ଜାତକରେ ଉଚ୍ଚସ୍ଥ, ଏବଂ ଗୋଟିଏ ପ୍ରୋବ୍ଲେମ୍ ଅଛି ଯେ ଭାଗ୍ୟ ସ୍ଥାନରେ କେତୁ ରହିଛନ୍ତି, କେତୁ ଚନ୍ଦ୍ରଙ୍କ ରାଶିରେ ଥିବାରୁ
ଆପଣ ଗୋଟେ କାମ କରିବେ, ପ୍ରତ୍ୟେକ ବର୍ଷ ଆପଣ ଚୈତ୍ର ମାସ କିମ୍ବା ବୈଶାଖ ମାସରେ ଆପଣ ସୋମବାର ଦେଖି ବସ୍ତ୍ର ଦାନ କରନ୍ତୁ। ଗରିବ ଅସହାୟ ଭିକ୍ଷୁକ ଲୋକଙ୍କୁ ବା ଗୋଟେ କୌଣସି ଜରାଶ୍ରମରେ ବାର୍ଦ୍ଧକ୍ୟ ଲୋକଙ୍କୁ ବସ୍ତ୍ର ଦାନ କରନ୍ତୁ, ଯାହା ଆପଣ ଦେଇପାରିବେ ଆପଣଙ୍କ ଶକ୍ତି ହିସାବରେ। 5 ଜଣକୁ, 10 ଜଣକୁ, 15 ଜଣକୁ, 20 ଜଣକୁ ଯେତିକି ଦେଇପାରିବେ ଆପଣ ବସ୍ତ୍ର ଦାନ କରନ୍ତୁ। ଦେଖିବେ ନିଶ୍ଚୟ ପିଲାର ସ୍ଥିତି ସ୍ଥିର ରହିବ, ତା'ର ଭାଗ୍ୟ ମଧ୍ୟ ଅନୁକୂଳ ରହିବ। ଏବଂ ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବା ପ୍ରତି ସୋମବାର ପୂଜା କରନ୍ତୁ। ଚନ୍ଦ୍ରମାଙ୍କର ବ୍ରତ ବା ଉପାସନା କରନ୍ତୁ, ଏହାଦ୍ୱାରା ଯାହା ବି ସମସ୍ୟା ରହିଛି ପିଲାର ତାହା ଦୂରୀଭୂତ ହେବ। ସମସ୍ୟା ତ କିଛି ନାହିଁ, ବହୁତ ହି ଭଲ ଅଛି। କେତୁ କେବଳ ନବମରେ ଅଛି, ସେଇ ଯେଉଁ ପ୍ରୋବ୍ଲେମ୍ ରହୁଛି ଚନ୍ଦ୍ର ଆଉ କେତୁଙ୍କର ଏହା ଦୂରୀଭୂତ ହେବ, ପିଲା ଆଗକୁ ଶୁଭଫଳ ପାଇପାରିବ। ମୁଁ ଯେତେ ଦୂର ଦେଖୁଛି ଭବିଷ୍ୟତକୁ ପିଲା ଆପଣଙ୍କର NIT IIT ଏଗୁଡ଼ିକୁ ପାଇବାରେ ଯଥେଷ୍ଟ ଯୋଗ ରହିଛି। ଗୋଟେ ରିସର୍ଚ୍ଚ ଜାତକ ଇଏ ସ୍ପେସ୍ ସାଇନ୍ସ ଏଗୁଡ଼ିକ ତା'ର ଜାତକରେ ଯୋଗ ରହିଛି। ତେଣୁ ପିଲାକୁ ଆପଣ ପ୍ରପର୍ ଗାଇଡ଼ କରନ୍ତୁ, ଭଲ ପଢ଼ୁଛି, ଜଗନ୍ନାଥ ତାକୁ ସଦୟ ହୁଅନ୍ତୁ। ବହୁତ ଭଲ କଥା, ଆପଣଙ୍କର ପିଲାର ଫ୍ୟୁଚର୍ ବହୁତ ବ୍ରାଇଟ୍ ଅଛି, ଖାଲି ଟିକିଏ ତାକୁ ଗାଇଡ଼ କରନ୍ତୁ। ଆଉ ଛୋଟ ପିଲା ପାଠପଢ଼ାକୁ ନେଇକି ଏତେ ବି ସିରିୟସ୍ ହୁଅନ୍ତୁ ନାହିଁ, ଆଗକୁ ତା'ର ବହୁତ ଭଲ ଅଛି। ତେବେ ସାର୍, ଆଜି ଆମେ ଆଲୋଚନା କରୁଛନ୍ତି ଯେମିତିକି କ୍ୟାରିୟର୍ ବିଷୟରେ, ଆମେ ଯେମିତି କଲ୍ଟି ରିସିଭ୍ କଲେ ସେଇ କ୍ୟାରିୟର୍କୁ ନେଇକି ବା ରିଲେସନ୍ସିପ୍କୁ ନେଇକି, ଝିଅମାନଙ୍କ କଥା ସାର୍ ଡିଫରେଣ୍ଟ, ପୁଅମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକ ଜାଗାରେ ଦେଖାଯାଏ, ବହୁତ ପୁଅମାନେ ନିଜେ କମ୍ପ୍ଲେନ୍ କରିବାର ଆମେ ମଧ୍ୟ ଶୁଣିଛୁ ଯେ ଯେହେତୁ ଆମର ପର୍ସନାଲ୍ ଲାଇଫ୍ ବହୁତ ଭଲ ଅଛି ତେଣୁ ଆମେ କ୍ୟାରିୟର୍ରେ ସକ୍ସେସ୍ ହୋଇପାରୁନୁ। ଅନେକ ପୁଅ ଏକଥା ମଧ୍ୟ କହିବାର ଦେଖାଯାଉଛି ଯେ ଯେଉଁଦିନ ଆମ ଘରେ ଝଗଡ଼ା ହେଉଛି କିମ୍ବା ବହୁତ ମାରପିଟ୍ ହେଉଛି ସେଇଦିନ ହିଁ ଆମ କ୍ୟାରିୟର୍ରେ ଆମକୁ ପ୍ରମୋସନ୍ ମିଳୁଛି। ଆ ପଛରେ ସାର୍ କ'ଣ ରିଜିନ୍ ରହିଛି? ଇଏ ଗୋଟେ ସାଇକୋଲୋଜିକାଲି କଥା, ଆଚ୍ଛା ଏଥିରେ ବାସ୍ତବିକ ରିଜିନ୍ କିଛି ନାହିଁ, କିନ୍ତୁ ପ୍ରଥମ କଥା ସହିତ ରିଜିନ୍ ଅଛି। ଯଦି ଆମେ ଘରୁ ଅଶାନ୍ତିରେ ଯିବା, ଯଦି ଘର ଡିଷ୍ଟର୍ବାନ୍ସ ରହିବ, ଘରଟା ଅନ୍ଧାର ରହିବ, ତାହେଲେ ଆମ କର୍ମକ୍ଷେତ୍ର ମଧ୍ୟ ଏହାଦ୍ୱାରା ଆଫେକ୍ଟେଡ଼୍ ହେବ। କେବଳ ଗୋଟିଏ ମାନେ କ୍ଷେତ୍ର ଯାହାକି ଅଭିନୟ ବା ଯେଉଁମାନେ ସିନେମା ଯାତ୍ରାରେ କାମ କରୁଛନ୍ତି ସେମାନଙ୍କ କଥା ଅଲଗା, ଯେତେ ଝଗଡ଼ା ଲାଗିଲେ ମଧ୍ୟ ସେ ରୋଲ୍ ଭିତରେ ଯେହେତୁ ଇମୋସନାଲ୍ ଆଟାଚମେଣ୍ଟ ହୁଅନ୍ତି, ପୁଣି ସ୍ମାଇଲ୍ ଆସିଯାଏ ସେ ଗୋଟିଏ ଲାଇନ୍କୁ ଛାଡ଼ିଦେଲେ। ଆଉ ଅନ୍ୟ ସବୁ କ୍ଷେତ୍ର ଗୁଡ଼ାକ ହୁଏତ କର୍ମକ୍ଷେତ୍ର ପ୍ରଭାବିତ ହେବା ସ୍ୱାଭାବିକ କଥା। ଯଦି ଘରେ ଅଶାନ୍ତି ହେଇକିରି ଗୋଟେ ଲୋକ ବାହାରକୁ ଯିବ, କାଲି ସକାଳେ ତା ମନରେ ହିଁ ଚିଡ଼ଚିଡ଼ା ଭାବ ରହିବ, କାଲି ହାଇ ଅଥରିଟି ତାକୁ ଗୋଟେ କ'ଣ କହିଲେ ସିଏ ମଧ୍ୟ ରିପ୍ଲାଏ ଦେଇଦେବ, ଯେଉଁ କାରଣକୁ ଚାକିରି ବି ପଳେଇବ, ପଦୋନ୍ନତିରେ ବାଧା ହେବ, ମନ ବ୍ୟତିବ୍ୟସ୍ତ ରହିବ। ତେଣୁ ନିଶ୍ଚୟ ଯଦି ଘର ସମସ୍ୟା ଅଛି ତାହେଲେ ଇଏ ମଧ୍ୟ ଏଇ ସମସ୍ୟାଟା ବାହାରେ ମଧ୍ୟ ନିଶ୍ଚୟ ପ୍ରତିଫଳିତ ହେବ। ଆଉ ଘରେ ଝଗଡ଼ା ଲାଗିଗଲେ ବାହାରେ ଭଲ ହେବା ଲୋକ ସେ କେତେ ଭଲ ସେଇଟା ମଧ୍ୟ ଲୋକମାନେ ବିଚାର କରୁଥିବେ। ଯଦି ଜଣେ କହିବ ମୁଁ ଘରେ ଝଗଡ଼ା କରିକି ଆସିଲି ଆଜି ମୋର ବହୁତ ଭଲ ହେଲା, ତାହେଲେ ପ୍ରମୋସନ୍ ହେଲା, ତାହେଲେ ସିଏ କେଉଁଭଳି ବ୍ୟକ୍ତିତ୍ୱ ଲୋକ, ସେ ତ କଣ୍ଟା ବାଡ଼ରେ ଲୁଗା ପକେଇ କୋଳି କରିବା ଲୋକ, ପ୍ରମୋସନ୍ ପାଇବାରେ କଥା ନାହିଁ, ସିଏ ହେଉଛି କଣ୍ଟା ବାଡ଼ରେ ଲୁଗା ପକେଇ କୋଳି କରିବା ଲୋକ ଆଉ କ'ଣ। ଏ କଥା ଦର୍ଶକ ମାନେ ବୁଝିଯିବେ। ଯେ ଆଲୋଚନା କରୁଛନ୍ତି କ୍ୟାରିୟର ଆଉ ରିଲେସନ୍ସିପ୍ ଭିତରେ କେମିତି ଗୋଟେ ବାଲାନ୍ସ ଆମେ ମେଣ୍ଟେନ୍ କରିବା, ଏ ଆଲୋଚନା ଆଗକୁ ନେବା ପୂର୍ବରୁ ଗୋଟେ କଲ୍ ରିସିଭ୍ କରିନେବା। ହ୍ୟାଲୋ, ନମସ୍କାର। ଆଜ୍ଞା ନମସ୍କାର, କିଏ କହୁଛନ୍ତି? କିଏ କହୁଛନ୍ତି? ଗୌତମ ସାହୁ ସାର। ଗୌତମ ସାହୁ କୋଉଠୁ କହୁଛନ୍ତି? ଆଜ୍ଞା ଟାଙ୍ଗୀରୁ ସାର କହୁଛି। ଟାଙ୍ଗୀରୁ କହୁଛନ୍ତି ଗୌତମ, କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲ କଥା, ବହୁତ ଖୁସିର କଥା। କଣ ଜାଣିବାକୁ ଚାହୁଁଛନ୍ତି ନିଜ ବିଷୟରେ? ସାନ ଭାଇଙ୍କ ବିଷୟରେ। ସାନ ଭାଇଙ୍କ ବିଷୟରେ, ସାନ ଭାଇଙ୍କର ଡେଟ୍ ଅଫ ବର୍ଥ କୁହନ୍ତୁ। 12/7/1987 ଟାଇମ ସନ୍ଧ୍ୟା 6:38 ପ୍ଲେସ ବର୍ଚଣାରେ, ଠିକ ଅଛି। ମେଡିକାଲ ଜନ୍ମ ହେଇଥିଲା। ଆଜ୍ଞା ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ? ବାହାଘର ଜମା ଯେତେ ଯୋଗାଡ଼ କରୁଛି ହେଇପାରୁନି, ବହୁତ ଅସୁବିଧା ହେଉଛି, ବାହାଘର ସମସ୍ୟା ବହୁତ ଇଏ ହେଉଛି। ଠିକ ଅଛି ସାର, ଅଛନ୍ତି ସବୁ ସମସ୍ୟା ସମାଧାନ କରିଦେବେ। ହ୍ୟାଲୋ ସାର, ନମସ୍କାର। ନମସ୍କାର, ଭାଇ ରହୁଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ଧନୁ ଲଗ୍ନ, ଠିକ ଅଛି? ଆଜ୍ଞା ସାର। ଆଚ୍ଛା ଭାଇ କଣ କରୁଛନ୍ତି ବର୍ତ୍ତମାନ? ଭାଇ ବର୍ତ୍ତମାନ ହିମାଲୟ କମ୍ପାନୀରେ ଗୋଟେ ଲାବୋରେଟୋରୀରେ ଅଛି। ଆଚ୍ଛା, ଭେରି ଗୁଡ୍। ଜାତକ ଯଦି ଦେଖିବା, ବିବାହ ବିଷୟରେ ଆଲୋଚନା କରିବା, ବିବାହରେ ବିଳମ୍ବ କାହିଁକି ହେଉଛି? ପ୍ରଥମତଃ ଜାତକରେ ରବି ବୁଧ ଶୁକ୍ର ସପ୍ତମ ସ୍ଥାନରେ ରହିଛନ୍ତି, ରବି ସପ୍ତମ ସ୍ଥାନରେ ଥିବାରୁ ବିବାହରେ ସମସ୍ୟା ସୃଷ୍ଟି ହେଉଛି।
ଅଷ୍ଟମରେ ମଙ୍ଗଳ ଥିବାରୁ ବିବାହର ସମସ୍ୟା ସୃଷ୍ଟି ହେଉଛି। ବଡ଼ କଥା ଏ ଜାତକରେ ଦେଖୁଛି ପ୍ରପୋଜାଲ୍ ଭଲ ଭଲ ଆସୁଛି କିନ୍ତୁ ଏଣ୍ଡ ଅଫ୍ ମୋମେଣ୍ଟ ଭାଙ୍ଗି ଯାଉଛି, ଯାହାକି ବି ବର୍ତ୍ତମାନ କହିଲ ମଧ୍ୟ ତୁମେ। ଏବଂ ବିବାହ କେବେ ହେବ ଯଦି ପର୍ଟିକୁଲାର ଏ କ୍ୱେଶ୍ଚେନ୍ର ଉତ୍ତର ମୁଁ ଦେବି ତାହେଲେ ଦଶାକୁ ବିଚାର କରିବାକୁ ପଡ଼ିବ। ଜନ୍ମ ସମୟ ବେଳକୁ ଦଶା ଚନ୍ଦ୍ର ମହାଶା ବାକି ଥିଲେ, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ରାହୁ ପରେ ବର୍ତ୍ତମାନ ଗୁରୁ ବା ବୃହସ୍ପତିଙ୍କ ଦଶା ଚାଲିଛି। ବୃହସ୍ପତିରେ ବର୍ତ୍ତମାନ ଚାଲିଛନ୍ତି ବୃହସ୍ପତି, ଏହାପରେ ଆସିବ ବୃହସ୍ପତିରେ ଶନି। 19/2/2020 ଠାରୁ 1 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଆସିବେ ବୃହସ୍ପତିରେ ଶନି। ତେଣୁ ଏ 20 ଫେବୃଆରୀ ଠାରୁ ବିବାହର ସଂଯୋଗ ଆରମ୍ଭ ହେବ, କିନ୍ତୁ ବିବାହ 20 ମସିହା ଫେବୃଆରୀ ହେବ ନାହିଁ, ବିବାହର ସଂଯୋଗ ଆରମ୍ଭ ହେବ, ପ୍ରକ୍ରିୟା ଆରମ୍ଭ ହେବ ବା ଭଲ ଭଲ ପ୍ରପୋଜାଲ ଆସିବ, କଥାବାର୍ତ୍ତା ଚାଲିବ, ଫାଇନାଲ ଆଡ଼କୁ ଗତି କରିବ। ଏବଂ ପୂର୍ଣ୍ଣ ବିବାହ ଯୋଗ ବା ବିବାହ ସ୍ଥିରୀକୃତ ହେବାର ଯୋଗ ବା ବିବାହ ହୋଇଯିବାର ଯୋଗ 2020 ମସିହା ନଭେମ୍ବର ମାସ ଠାରୁ 2022 ମସିହା ମାର୍ଚ୍ଚ ମଧ୍ୟରେ ରହିଛି। ତେଣୁ 20 ଏଣ୍ଡିଂ ବା ଆମେ 21ରୁ ଭାବି ନେଇପାରିବା, ମୋଟାମୋଟି 21 ମସିହା ଷ୍ଟାର୍ଟିଂରୁ 22 ମାର୍ଚ୍ଚ ମଧ୍ୟରେ, 22 ମସିହା ମାର୍ଚ୍ଚ ମାସ ମଧ୍ୟରେ ବିବାହ ଯୋଗ ହେବ। ତେଣୁ ସେ ପର୍ଯ୍ୟନ୍ତ ଟିକିଏ ପ୍ରତୀକ୍ଷା କରିବା ପାଇଁ ପଡ଼ିବ। ପାଖାପାଖି ଯଦି ଆମେ ଦେଖିବା ବର୍ତ୍ତମାନ 1.5 ବର୍ଷ ୱେଟ୍ କରିବା ପାଇଁ ପଡ଼ିବ। 1.5 ବର୍ଷ ମଧ୍ୟରେ ବିବାହ ଯୋଗ ବର୍ତ୍ତମାନ ଜାତକରେ ନାହିଁ ବା 2 ବର୍ଷ ମଧ୍ୟରେ ବର୍ତ୍ତମାନ ବିବାହ ଯୋଗ ଜାତକରେ ନାହିଁ। ବୈବାହିକ ଜୀବନ ଓଭରାଲ୍ ମୋଟାମୋଟି ଯଦି ଦେଖିବା ମଧ୍ୟମ ରହିବ, ନା ବହୁତ ଭଲ କହିବି ନା ଖରାପ କହିବି। ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କହିବା ନିହାତି ଆବଶ୍ୟକ, କିନ୍ତୁ ହଁ ଗୋଟିଏ କଥା, ଭାଇର ପ୍ରମୋସନ୍ ହୋଇଯିବ ବା ଯେଉଁ ଜାଗାରେ ଚାକିରିରେ ପ୍ରମୋସନ୍ ହୋଇଯିବ ଯେଉଁ ଗ୍ରହ ଚାଲିଛି, ଏଇ କଥା ମନେ ରଖ ତୁମେ ସୁନିଶ୍ଚିତ 2020 ମସିହାରେ ଭାଇର ସୁନିଶ୍ଚିତ ପ୍ରମୋସନ୍ ହେବ। ଏପରିକି 19 ଏଣ୍ଡିଂରେ ମଧ୍ୟ କିଛି ସୁଯୋଗ ଆସିବ ବା ଏଣ୍ଡିଂରେ କିଛି ସେ ଜାଣିପାରେ ଏଣ୍ଡିଂ ବେଳକୁ 19 ଏଣ୍ଡିଂ ବେଳକୁ 20 ଜୁଲାଇ ମାସ ଶେଷ ସୁଦ୍ଧା, 20 ମସିହାର ଜାନୁଆରୀରୁ ଜୁଲାଇ ଶେଷ ସୁଦ୍ଧା ସୁନିଶ୍ଚିତ ପ୍ରମୋସନ୍ ହୋଇଯିବ। ବହୁତ ଖୁସିର କଥା, ଭାଇଙ୍କର ପ୍ରମୋସନ୍ ହେବ, ଆଗକୁ ଯାଇକି ବାହାଘର ମଧ୍ୟ ହେବ, ଘରେ ଗୋଟେ ସେଲିବ୍ରେସନ୍ର ମାହୋଲ ଆପଣଙ୍କର କ୍ରିଏଟ୍ ହେବ। ତେଣୁ ଆଜିଠାରୁ ହିଁ ଆପଣମାନେ ସେଲିବ୍ରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଆଉ ସବୁ ସରିଗଲା ପରେ ଆମକୁ ଡେଫିନେଟଲି ଆଉ ଥରେ କଲ୍ କରନ୍ତୁ ଆପଣମାନେ। ତେବେ ସାର୍, ଆଜି ଆମେ ଯେମିତି ଆଲୋଚନା କରୁଛନ୍ତି କ୍ୟାରିୟର୍ ଆଉ ରିଲେସନ୍ସିପ୍ରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା, କେଉଁଠି ନା କେଉଁଠି ଆ ପଛରେ ଗ୍ରହ ନକ୍ଷତ୍ରମାନଙ୍କର ମଧ୍ୟ ଭୂମିକା ରହୁଛି କି? ଗ୍ରହ ନକ୍ଷତ୍ରଙ୍କର କ୍ୟାରିୟର ପାଇଁ ସାର୍ କେଉଁ ଗ୍ରହ ବେଶୀ ଇମ୍ପୋର୍ଟାନ୍ସ? କ୍ୟାରିୟର ପାଇଁ ଯଦି ଆମେ ଇମ୍ପୋର୍ଟାନ୍ସ ଦେଖିବା 10th ହାଉସ୍ ଦଶମ ଭାବ, କାରଣ ସେ ହେଉଛି କର୍ମର ଭାବ। ଦେନ୍ ଆମେ ଦେଖିବା 5th ହାଉସ୍, କାରଣ 5th ହାଉସ୍ଟା ହେଉଛି ଐଶ୍ୱର୍ଯ୍ୟ କୃପା, ଜଣଙ୍କ ଉପରେ ଭଗବାନଙ୍କର କେତେ ବ୍ଲେସିଂ ଅଛି ସେଇଟା ହେଉଛି 5th ହାଉସ୍। ଏବଂ 9th ହାଉସ୍, ନବମ ଭାବ ହେଉଛି ଭାଗ୍ୟର ଭାବ, ଯେ ଜଣଙ୍କ ପ୍ରାରବ୍ଧ କେତେ, ଭାଗ୍ୟ କେତେ ସପୋର୍ଟ କରେ। କାରଣ ସଦାସର୍ବଦା ମୁଁ କହେ ଭାଗ୍ୟମ ଫଲ୍ୟତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷମ୍, କାରଣ ଭାଗ୍ୟ ହିଁ ସବୁ ଜାଗାରେ ଫଳୀଭୂତ ହୋଇଥାଏ। ଏବଂ ପଞ୍ଚମ ସ୍ଥାନଟି ହେଉଛି ଐଶ୍ୱର୍ଯ୍ୟ କୃପା, କାରଣ ମନୁଷ୍ୟର କୋଟି ଇଚ୍ଛା କବ ସିଦ୍ଧ ନହି, ଈଶ୍ୱରର ଯାଇ ଇଚ୍ଛା ତାଇ ସିଦ୍ଧ ହୋଇ, ଯେଉଁ ବଙ୍ଗଳା ଭାଗବତରେ କୁହାଯାଇଛି ଭଗବାନଙ୍କର ଯାଇ ଇଚ୍ଛା, ତେଣୁ ଭଗବାନଙ୍କର ଇଚ୍ଛା ବା ଭଗବାନଙ୍କର ବ୍ଲେସିଂ 5th ହାଉସ୍, ଏବଂ ନିଜର ଭାଗ୍ୟ 9th ହାଉସ୍। ଏ ଭାଗ୍ୟ ଆଉ ଭଗବାନଙ୍କ ବ୍ଲେସିଂ ଥିଲେ କର୍ମ ସତ ଭଲ ହେବ। ତେଣୁ କର୍ମ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, କର୍ମର ଲର୍ଡ଼ କିଏ, କର୍ମାଧିପତି କିଏ, ତା'ର ସ୍ଥିତି କିପରି ଅଛି, ଆକୁ ତର୍ଜମା କଲେ ଜଣାପଡ଼ିବ ଥ୍ରୋ ଆଉଟ୍ କ୍ୟାରିୟର୍ ଜାତକରେ କିପରି ରହିବ। ତେବେ ବିଶେଷ କରି ଗୋଟିଏ କଥା ଦେଖାଯାଇଛି, ଯେଉଁମାନଙ୍କ 10th ହାଉସ୍ରେ ମଙ୍ଗଳ ଅଛି, କିଛିଟା ଦେଖାଯାଇଛି, ବହୁତ ଗୋଟେ ଜାତକକୁ ଦେଖିଲା ପରେ ଅନୁଶୀଳନ କରାଯାଇଛି, ଯେଉଁମାନଙ୍କ 10th ହାଉସ୍ରେ ମଙ୍ଗଳ ଅଛି ତାଙ୍କ କ୍ୟାରିୟର୍ଟି ବହୁତ ଭଲ ହୋଇଥାଏ। ଆଚ୍ଛା, ନର୍ମାଲି ଯେଉଁମାନଙ୍କର 1st ହାଉସ୍ରେ ଶୁକ୍ର ଅଛି ସେମାନଙ୍କ କ୍ୟାରିୟର୍ ମଧ୍ୟ ବହୁତ ଭଲ ହୋଇଥାଏ। ଯେଉଁମାନଙ୍କର ଜାତକରେ ମୋଟାମୋଟି ଦେଖାଯାଏ ଶନି ବୃହସ୍ପତି ଏକାଠି ଅଛନ୍ତି, ଗୁରୁ ସୌରୀ ଯୋଗ ହୋଇଛି, ତାଙ୍କ କ୍ୟାରିୟର୍ ମଧ୍ୟ ବହୁତ ଭଲ ଥାଏ। ଯେଉଁମାନଙ୍କ ଜାତକରେ ରବି ପାୱାରଫୁଲ୍ ଥାଏ, ମଙ୍ଗଳ ପାୱାରଫୁଲ୍ ଥାଏ, ସେମାନେ ନିଜର ପୁରୁଷାର୍ଥ ଦ୍ୱାରା, ଶକ୍ତି ସାମର୍ଥ୍ୟ ଦ୍ୱାରା, ନିଜର କନଫିଡେନ୍ସ ବଳରେ ବା ଅନ୍ୟମାନଙ୍କୁ ସେମାନେ ଆପଣେଇ ଅନ୍ୟମାନଙ୍କୁ ନେଇ ଚାଲିବାର ଯେଉଁ କଳା, ଲିଡରସିପ୍ର କ୍ୱାଲିଟି ତାଙ୍କ ପାଖରେ ଥିବାରୁ ସେମାନେ ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରି, ଜବ୍ ଲାଇଫ୍ ମେଣ୍ଟେନ୍ କରିଥାନ୍ତି, ସକ୍ସେସଫୁଲ୍ ଲାଇଫ୍କୁ ଲିଡ୍ କରିଥାନ୍ତି, ସକ୍ସେସଫୁଲ୍ ଜବ୍ ବା ପ୍ରମୋସନ୍ ତାଙ୍କୁ ଶୀଘ୍ର ମିଳିଥାଏ। ତେବେ ସାର୍, ଯଦି କ୍ୟାରିୟର୍ ଗୋଟେ କଥା ଆମେ ଜାଣିଲେ, ଏଇମାନଙ୍କ ଯୋଗୁଁ ଆମେ କ୍ୟାରିୟର୍ଟା ଜାଣିପାରିଲେ, ଯେମିତି ରିଲେସନ୍ସିପ୍ ଗୋଟେ ବାହାଘର ପରେ ଯେଉଁ ମ୍ୟାରିଟାଲ୍ ରିଲେସନ୍ସିପ୍ ହେଉ କିମ୍ବା ଲଭ୍ ରିଲେସନ୍ସିପ୍, ତାକୁ ଆମେ କେଉଁ ମାନେ ମାଧ୍ୟମରେ ଜାଣିପାରିବୁ? ଯଦି ଆମେ ଦେଖିବା ଫ୍ୟାମିଲି ଲାଇଫ୍ଟି କିପରି ଭଲ ରହିବ, ଫ୍ୟାମିଲି ଲାଇଫ୍କୁ ଯଦି ଆମେ ଦେଖିବା, ଯଦି ଚନ୍ଦ୍ରେ ସ୍ତ୍ରୀ ଶୁକ୍ରେ ଅପିଚ, ଚନ୍ଦ୍ର ହେଉଛନ୍ତି ସ୍ତ୍ରୀକାରକ ଗ୍ରହ, ଶୁକ୍ର ସ୍ତ୍ରୀକାରକ ଗ୍ରହ, ଚନ୍ଦ୍ର ହେଉଛନ୍ତି ମାତୃସ୍ଥାନିଆ, ଚନ୍ଦ୍ର ମାତୃତ୍ୱକୁ ପ୍ରତିନିଧିତ୍ୱ କରିଥାଏ ବା ମାତୃକାରକ ଗ୍ରହ, ତେଣୁ ବଡ଼ ଭଉଣୀ ବା ଆମେ 5-7 ବର୍ଷ 10 ବର୍ଷରେ ଯିଏ ଭଉଣୀ ବଡ଼ ହୋଇଥିବ, ବଡ଼ ଭଉଣୀ, ମା'
ଏମାନଙ୍କ ସହିତ ସୁସମ୍ପର୍କ ରହିବ କି ନାହିଁ ଚନ୍ଦ୍ରଙ୍କ ଅବସ୍ଥିତିରୁ ଜଣାପଡ଼ିବ, ଫୋର୍ଥ ହାଉସ୍ରୁ ଜଣାପଡ଼ିବ। ସେଇଭଳି ଲାଇଫ୍ ପାର୍ଟନର ସ୍ୱାମୀର ସ୍ତ୍ରୀ ସହିତ, ସ୍ତ୍ରୀର ସ୍ୱାମୀ ସହିତ କିପରି ଭଲ ପଡ଼ିବ ଶୁକ୍ରଙ୍କ କ୍ଷେତ୍ର ଜଣାପଡ଼ିବ ଏବଂ ବୃହସ୍ପତିଙ୍କୁ ଦେଖିଲେ ଜଣାପଡ଼ିବ। ସ୍ତ୍ରୀ ଜାତକରେ ବୃହସ୍ପତି ଶୁକ୍ର ଉଭୟଙ୍କୁ ଦେଖିବା ଦରକାର କନ୍ୟା ଜାତକରେ, ଏବଂ ପୁରୁଷ ଜାତକରେ ଶୁକ୍ର ସ୍ଥିତିକୁ ଦେଖିବା ଦରକାର, ସେଭେନ୍ଥ ଲର୍ଡ଼କୁ ଦେଖିବା ଦରକାର। ଯଦି ଏଗୁଡ଼ିକ ଠିକ୍ ଅଛନ୍ତି ତାହେଲେ ଫ୍ୟାମିଲି ଲାଇଫ୍ ଭଲ ରହିବ। ଯଦି ଫ୍ୟାମିଲି ଲାଇଫ୍ ଆଉ କର୍ମ ଲାଇଫ୍ ଦୁଇଟା ଗ୍ରହଗୁଡ଼ିକ ଭଲ ଅଛନ୍ତି ତାହେଲେ ଦୁଇଟାକ ଭଲ ରହିବ। କିନ୍ତୁ ଫ୍ୟାମିଲି ଲାଇଫ୍ ଭଲ ଥାଇକିରି କ୍ୟାରିୟର୍ ଭଲ ରହିବା ଇଏ ଆଜିକା ସମୟରେ ବହୁତ ଲୋକଙ୍କର ଅଛି, କିନ୍ତୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କର ସେମ୍ ସ୍ୱାମୀ ସ୍ତ୍ରୀ ସେମ୍ ଜିନିଷ ରହିବ ବୋଲି ସେମ୍ ଜିନିଷ ରହିବା କଷ୍ଟକର। ମାନେ ସ୍ୱାମୀ ବି ଚାକିରି କରୁଛି, ସ୍ତ୍ରୀ ବି ଚାକିରି କରୁଛି, ସ୍ୱାମୀର ବି ସ୍ତ୍ରୀ ସହିତ ସମ୍ପର୍କ ଭଲ ଆଉ ସ୍ତ୍ରୀର ବି ସ୍ୱାମୀ ସହିତ ସମ୍ପର୍କ ଭଲ, ମାନେ ଦୁଇ ଜଣଙ୍କର ଫ୍ୟାମିଲି ଲାଇଫ୍, ଦୁଇ ଜଣ ଜବ୍ କରିକିରି ବୋଥ୍ ଆର୍ ଇଣ୍ଡିପେଣ୍ଡେଣ୍ଟ ହେଇକିରି ବୋଥ୍ ଆର୍ ଜବ୍ କରିକିରି ଫ୍ୟାମିଲି ଲାଇଫ୍ ଭଲ ଏବଂ ବୋଥ୍ଙ୍କର ମଧ୍ୟ ଜବ୍ ଲାଇଫ୍ ଭଲ, ଏଇଟା ମିଳିବା ରେୟାର୍। ମାନେ କୋଟିଏରେ ଗୋଟିଏ ଯଦି କିଏ ଲୋକ ମିଳିବେ, ଫ୍ୟାମିଲି ମିଳିବେ, କପଲ୍ସ ମିଳିବେ। ଆଜ୍ଞା, ବହୁତ ଭଲ କଥା ସାର୍ କହିଲେ, କିନ୍ତୁ କେଉଁଠି ନା କେଉଁଠି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆମ ଲାଇଫ୍ରେ। ଆମେ ବାଲାନ୍ସଟା ନିହାତି ମେଣ୍ଟେନ୍ କରିବା ଦରକାର, ଆମେ ସେଇ ଘରକୁ ମଧ୍ୟ ପ୍ରାୟୋରିଟି ଦେବାର ଉଚିତ, ଆଉ ଯଦି ଆମେ ଜବ୍ କରୁଛନ୍ତି ବା ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ଆମ କ୍ୟାରିୟର୍କୁ ମଧ୍ୟ ସେତିକି ପ୍ରାୟୋରିଟି ଦେବା ଉଚିତ। ଘଟଣା ହେଉଛି ପୁରୁଷ ପାଖରେ ଯେଉଁ କଥା ଭଗବାନ ଦେଇନାହାନ୍ତି ନାରୀ ପାଖରେ ସେଇ କଥା ଦେଇଛନ୍ତି। ନାରୀ ପାଖରେ ଦେଇଛନ୍ତି ଧୈର୍ଯ୍ୟ, ମମତା, ମାତୃତ୍ୱ ଏବଂ ଆମେ କହିବା ସହନଶୀଳତା, ସହିବାର ଶକ୍ତି, ଇଏ ନାରୀଙ୍କ ପାଖରେ ଅଛି। ଯେଉଁ ନାରୀଙ୍କ ପାଖରେ ସହନ ଶକ୍ତି ଅଛି ସେ ଜବ୍ କରନ୍ତୁ କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ, ତାଙ୍କ ଘରେ ଡିଷ୍ଟର୍ବାନ୍ସ ବହୁତ, ସେମାନେ ବହୁତ ସୁନ୍ଦର ଭାବରେ ମ୍ୟାନେଜ୍ କରିବେ। ତ୍ୟାଗପୂତ ଜୀବନ, ଗୋଟେ ମାଆଟିଏ ଗୋଟେ ଘରକୁ ପାଖ ପଡ଼ିଶା କ୍ଷୀରି ଦେଇଛନ୍ତି, କ'ଣ ଗୋଟେ ମିଠା ଦେଇଛନ୍ତି, ସେ ନିଜେ ନ ଖାଇ ତା ପିଲାମାନଙ୍କ ପାଇଁ ଦେଇଦେଉଛି, ପିଲାମାନେ ମାଗିଲେ ସେ କହୁଛି ମୁଁ ଖାଇଛି ତମେ ପାଇଦିଅ। ସ୍ତ୍ରୀଟି ମଧ୍ୟ ଯଦି ମାନେ କହିବା ଗୋଟେ ଉତ୍ତମ ସ୍ତ୍ରୀ, ସିଏ ମଧ୍ୟ ସ୍ୱାମୀ ପାଇଁ ତା'ର ଜୀବନକୁ ସାକ୍ରିଫାଇସ୍ କରିଦେଉଛି, ପରିବାର ପିଲାମାନଙ୍କ ପାଇଁ ସାକ୍ରିଫାଇସ୍ କରିଦେଉଛି। ତେଣୁ ଏ ଯେଉଁ କଥା, ଯେଉଁ ତ୍ୟାଗଟି ନାରୀ ପାଖରେ ଅଛି ସେ ତ୍ୟାଗ ପୁରୁଷ ପାଖରେ ଅଛି କିନ୍ତୁ ବହୁତ କମ୍ ଅଛି। ତେଣୁ ଯଦି ନାରୀ ପାଖରେ ସହନଶୀଳତା ରହିବ ତାହେଲେ ବୋଧ ହୁଏ ମାନେ ପୁରା ପାରାଲାଲ ନହେଲେ ମଧ୍ୟ 19-20 ବାଲାନ୍ସ କରି ସେ ଆଗକୁ ନେଇପାରିବ। ଆଜ୍ଞା, ତାଙ୍କ ଜୀବନର ଗାଡ଼ି ବହୁତ ସ୍ମୁଥଲି ଆଗକୁ ଆଗେଇ ଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସୁନ୍ଦର ଗୋଟେ ଟପିକ୍ ଉପରେ ଏତେ ସୁନ୍ଦର ଭାବରେ ବିଶ୍ଳେଷଣ କରିଥିବାରୁ, ଆଉ ଆମକୁ ବହୁତ ସୁନ୍ଦର ଭାବରେ ବୁଝାଇ ଦେଇଥିବାରୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଆମ ଲାଇଫ୍ରେ ବାଲାନ୍ସ ମେଣ୍ଟେନ୍ କରିବାର ଆବଶ୍ୟକତା ନିହାତି ଭାବରେ ରହିଛି। ଆମ କ୍ୟାରିୟର୍ରେ ହେଉ, ଆମର ଲଭ୍ ରିଲେସନ୍ସିପ୍ରେ ହେଉ, କିମ୍ବା ଆମର ମ୍ୟାରେଜ୍ ଲାଇଫ୍ରେ ହେଉ, ଯଦି ଆମେ ବାଲାନ୍ସ ମେଣ୍ଟେନ୍ କରିପାରିବା, ପ୍ରତ୍ୟେକ ଜାଗାରେ ଠିକ୍ ସମୟରେ ଠିକ୍ ଭାବରେ ପହଞ୍ଚି ପାରିବା ଏବଂ ପ୍ରତ୍ୟେକ ଜିନିଷକୁ 100% ଏଫର୍ଟରେ ଆମେ ଦେଇପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଲଭ୍ ଲାଇଫ୍, ଆମର ରିଲେସନ୍ସିପ୍, ଏହା ସହିତ ଆମର କ୍ୟାରିୟର୍ ଗାଡ଼ି, ସବୁକିଛି ବହୁତ ସ୍ମୁଥ୍ଲି ଆଗକୁ ଯିବ ଏବଂ ଆମେ ଗୋଟେ ସକ୍ସେସ୍ଫୁଲ୍ ପର୍ସନ୍ ଭାବରେ ଭବିଷ୍ୟତରେ ମଧ୍ୟ ଗଣା ହେବା। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠୁ ଏଣ୍ଡ ଅପ୍ କରୁଛି, ବିଦାୟ ଦିଅନ୍ତୁ, ନମସ୍କାର।